cambio. ଆମକୁ ବହୁତ ଗାଁ ଗହଳିରେ ଅଟୋ ଅଟୋ ଲୋକେ କେବେ ପାଇବା କଣ କରିବା ହେଲା ଭୋଟ କେମିତି ପାଇବା କେମିତି ଦେବା ଏସବୁ ପ୍ରତି ପ୍ରତିଦ୍ୱନ୍ଦ୍ୱ ଲାଗିଛି ପ୍ରତି ଗାଁ ଗାଁରେ ଗଣ୍ଡଗୋଳ ଧମଲା ଲାଗିଛି ସରକାର ଏକ ପରସେଣ୍ଟ ଟଙ୍କାରେ ମଧ୍ୟ ଛାଡିନାହାନ୍ତି ଯଦି ଛାଡିନାହାନ୍ତି ଆମେ ତାଙ୍କର ଭୋଟ ବର୍ତ୍ତମାନ ଭର୍ଜାଇ ପାରିବୁ ଯଦି ଏବେ ବର୍ତ୍ତମାନ ଫେବୃଆରୀ ମାସ ପଇସା ନମିଳେ ଆମେ କୌଣସି ଲୋକ ଭୋଟ ଦେବା ପାଇଁ ସକ୍ଷମ ହେବୁ ନାହିଁ ବୁଝିଲେ ଗୋଟେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଠାରୁ ବର୍ତ୍ତମାନ ଆସନ ବୁଝିବେ ନା ଆଉ ଜଣେ ଜମାକାରୀଙ୍କ ଠାରୁ ବର୍ତ୍ତମାନ ଆମେ ଚାହୁଁଛୁ ଆମ ଟଙ୍କା ଆମକୁ ଫେରାଇବା ଲାଗିବ ଆପଣ କେତେ ଟଙ୍କା ମାଗିଛନ୍ତି ମୁଁ ଗୋଟେ ଏଜେଣ୍ଟ ଥିଲି ମୋର ପ୍ରାୟ ପାଖାପାଖି 2 କୋଟି ଟଙ୍କା ମୋର ମୋର ଏଜେଣ୍ଟ ଦ୍ୱାରା 2 କୋଟି ଟଙ୍କା ଆପଣ ଏଜେଣ୍ଟ କମିଶନ ବି ନେଇଛନ୍ତି କମିଶନ ବି ଦେଖିବ ଆମ କମ୍ପାନୀ ଗୋଟେ ସ୍କୋୟାର କମ୍ପାନୀ ଆମ କମ୍ପାନୀକୁ ହାଇକୋର୍ଟ ଅର୍ଡର ଦେଇସାରିଛି ସେ କମ୍ପାନୀର ଫଣ୍ଡ ଅଛି ଆମର ସରକାରଙ୍କର ଫଣ୍ଡ ଆମକୁ କିଛି ଦରକାର ନାହିଁ ଆମର ଆମ କମ୍ପାନୀ ଫଣ୍ଡ ଯଦି ଆମକୁ ଯଦି ଦେଇଦେବେ ବୋଲେ କମ୍ପାନୀର ଲୋକଙ୍କ ଟଙ୍କା ଫେରି ପାଇଲା ପରେ ମଧ୍ୟ କମ୍ପାନୀର ଫଣ୍ଡ ଆହୁରି ପଡ଼ିବ ଆମକୁ ଗଭର୍ଣ୍ଣମେଣ୍ଟର କୌଣସି ଟଙ୍କା ବି ମିଳିବ ଆମକୁ ଦରକାର ନାହିଁ ଏଇଟା କିଏ ହୋଇଛି ଆପଣଙ୍କୁ ଏଇଟା ଆମର ହାଇକୋର୍ଟ ଅର୍ଡର ଅଛି ଆମର ଆମ ପାଖରେ ପେପର୍ସ ମଧ୍ୟ ଅଛି ଆପଣ ଯଦି ଚାହିଁବେ ବୋଲେ ଆପଣଙ୍କୁ ଦେଖେଇଦେବେ ହାଇକୋର୍ଟ ଅର୍ଡର ଦେଇଛି ବର୍ତ୍ତମାନ ହଁ ଦେଖେ ବର୍ତ୍ତମାନ ଦେଖିଲେ ହାଇକୋର୍ଟ ମଧ୍ୟ ଅର୍ଡର ଦେଇଥାଏ କି କମ୍ପାନୀର ଯେଉଁ ଫଣ୍ଡ ଅଛି ସେଇଥିରୁ ସେ ଦେବା ପାଇଁ ବର୍ତ୍ତମାନ ସରକାର ଆ ଉପରେ କ'ଣ ପଦକ୍ଷେପ ନେଉଛନ୍ତି ବର୍ତ୍ତମାନ ଆଗାମୀ ଦିନରେ ଜଣାପଡ଼ିବ କ୍ୟାମେରାମ୍ୟାନ୍ ଘର ଅଞ୍ଚଳ ସହିତ ଅଜିତ ପାତ୍ର କର୍ମ